ଆଜି ଆପଣମାନେ ଜାଣିଥିବେ ଏଇଟା କ୍ରାକ୍ଡାଉନ୍ କଣ୍ଟିନ୍ୟୁ ଚାଲୁଛି। ଆମର ବଡ଼ସାହି ଥାନା ଅନ୍ତର୍ଗତ ରେଣ୍ଟା ସାହି ଗାଁରେ କାଲି ରାତି ରେଡ୍ ହେଇଥିଲା ଗୋଟେ ଇଣ୍ଟେଲିଜେନ୍ସ ଇନ୍ଫର୍ମେସନ୍ ଉପରେ। ତିନି ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଆପ୍ରିହେଣ୍ଡ କରିଛୁ ଆଉ ତିନି SBML କଣ୍ଟ୍ରି ମେଡ୍ ଗନ୍ ସିଜ୍ କରିଛୁ। ସିମିଲାରଲି ଆମ ପାଖରେ ଇଣ୍ଟେଲିଜେନ୍ସ ଆଉ PRI କଣ୍ଟାକ୍ଟ ପ୍ରୋଗ୍ରାମରେ ବହୁତ ସୋର୍ସେସ୍କୁ ଆମେ ଡେଭଲପ୍ କରିଛୁ। ସେ ଇଣ୍ଟେଲିଜେନ୍ସ ବେସ୍ କରିକିରି ଖୁଣ୍ଟା ଅନ୍ତର୍ଗତ ଭଲଦା ଜଙ୍ଗଲ ପାଖରେ ଆମେ ସର୍ଚ୍ଚ କରିଥିଲୁ। ଜଙ୍ଗଲରେ ଲୁଚାଇଥିବା ପାଞ୍ଚଟା କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ ଆଉ ଇନ୍ଭେଷ୍ଟିଗେସନ୍ ଜାରି ଅଛି। କିଏ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି, କିଏ ଏଡ୍ କରିଛନ୍ତି, ଏସବୁ ଆଙ୍ଗେଲରେ ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେବ ଆଉ ଏଇଟା ଅପରେସନ୍ କ୍ଲିନ୍ ଅପ୍ ସିମିଲିପାଲ କଣ୍ଟିନ୍ୟୁ ଜାରି ରହିବ। ଡିୱେପନାଇଜେସନ୍ ଆମର ଟାର୍ଗେଟ୍ ଅଛି। ଧନ୍ୟବାଦ। ଆଉ